ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଖ୍ରୀଷ୍ଟମାସ ଅର୍ଥାତ୍ ବଡ଼ଦିନ ପାଖେଇ ଆସୁଅଛି। ଖ୍ରୀଷ୍ଟମାସ ଅର୍ଥାତ୍ ବଡ଼ଦିନ କ'ଣ ଅଟେ? ପବିତ୍ର ବାଇବଲର ଲୁକ 2:9ରେ ଲେଖାଯାଏ, ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ଠାରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କର ଚତୁର୍ଦିଗରେ ପ୍ରକାଶିତ ହେଲା। ଖ୍ରୀଷ୍ଟମାସର ମୂଳ ବିଷୟ ହେଉଛି ଏହା ଈଶ୍ୱରଙ୍କ ଠାରୁ ଆରମ୍ଭ ହୁଏ। ଈଶ୍ୱର ଏହାକୁ ଆରମ୍ଭ କରୁଛନ୍ତି। ଈଶ୍ୱର ତାଙ୍କ ଦୂତଙ୍କୁ ପଠାଉଅଛନ୍ତି, ଆଉ ଏହା ଈଶ୍ୱରଙ୍କ ଦ୍ୱାରା ଆରମ୍ଭ ହେଉଛି। ଈଶ୍ୱର ବିନା ଖ୍ରୀଷ୍ଟମାସର ବିଭିନ୍ନ ଅର୍ଥ ହୋଇପାରେ, କିନ୍ତୁ ଈଶ୍ୱର ବିନା ବାଇବଲ ଭିତ୍ତିକ କୌଣସି ଅର୍ଥ ନାହିଁ। ଈଶ୍ୱର ବିନା ଏହାର କୌଣସି ଐତିହାସିକ ଅର୍ଥ ନାହିଁ। ଆମେ ଏହାକୁ ଏକ ପର୍ବ ଭାବରେ ପାଳନ କରିପାରୁ, ଘର ସଜେଇ ପାରୁ, ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିପାରୁ, କେକ୍ କାଟୁ କିମ୍ବା ନୂତନ ପୋଷାକ ପିନ୍ଧୁ। କିନ୍ତୁ ଯଦି ସେଥିରେ ଈଶ୍ୱର ନାହାନ୍ତି, ତାହାହେଲେ ଏସବୁରେ ଖ୍ରୀଷ୍ଟମାସର କୌଣସି ଅର୍ଥ ନାହିଁ। ଖ୍ରୀଷ୍ଟମାସ ହେଉଛି ସେହି ଈଶ୍ୱରଙ୍କ ବିଷୟରେ ଯେ ସମଗ୍ର ବିଶ୍ୱକୁ ସୃଷ୍ଟି କଲେ, ଯେ ସମଗ୍ର ମନୁଷ୍ୟ ଜାତିକୁ ସୃଷ୍ଟି କଲେ। ସେ ସମସ୍ତଙ୍କ ପୂର୍ବରୁ ଅଛନ୍ତି। ସୃଷ୍ଟିର ପୂର୍ବରୁ ସେ ଥିଲେ, ଅଛନ୍ତି ଓ ରହିବେ। ସେ ସୃଷ୍ଟି ହୋଇନାହାନ୍ତି, ତାଙ୍କର ଆରମ୍ଭ ନାହିଁ, ତାଙ୍କର ଶେଷ ନାହିଁ। ଆଉ ସେହି ଈଶ୍ୱର ନିଜକୁ ତାଙ୍କର ସୃଷ୍ଟି ମଧ୍ୟରେ, ସମୟ ଓ ସ୍ଥାନ ମଧ୍ୟରେ ନିଜକୁ ସୀମିତ କରୁଛନ୍ତି। ଈଶ୍ୱର ନିଜକୁ ସୀମିତ କରି ତାଙ୍କ ନିଜ ସୃଷ୍ଟି ମଧ୍ୟକୁ ଆସୁଛନ୍ତି, ଆଉ ତାହା ହିଁ ଏହି ଖ୍ରୀଷ୍ଟମାସର ମୂଳ ଅର୍ଥ ଅଟେ। କିନ୍ତୁ କାହିଁକି ସେ ସମଗ୍ର ସୃଷ୍ଟିର ଈଶ୍ୱର, ଅନନ୍ତକାଳୀନ ଈଶ୍ୱର, ପରାକ୍ରାନ୍ତ ପରମେଶ୍ୱର ଏହି ଧରାପୃଷ୍ଠକୁ ନିଜକୁ ସୀମିତ କରି ଆସୁଅଛନ୍ତି? ନିଜକୁ ସୀମିତ କରୁଛନ୍ତି, ପୁଣି ମନୁଷ୍ୟ ରୂପ ସେ ଧାରଣ କରୁଛନ୍ତି। ଈଶ୍ୱର ଏହି ଜଗତ ମଧ୍ୟକୁ ଆସିବା ବାସ୍ତବ ଅଟେ, ଏହା କୌଣସି ଭ୍ରମ ନୁହେଁ। ସେ ଯେତେବେଳେ ଏହି ଧରାପୃଷ୍ଠକୁ ଆସୁଅଛନ୍ତି, ବିନା କାରଣରେ ସେ ଆସୁନାହାନ୍ତି। ଏହା ଆମେମାନେ ଜାଣି ରଖିବା ଆବଶ୍ୟକ ଯେ ସେ ଆସିବାର ମୂଳ କାରଣ ହେଉଛୁ ଆମ୍ଭେମାନେ। ଆମ୍ଭେମାନେ ହେଉଛୁ ସେହି ଅସୁବିଧା ଯାହା ସେ ସମାଧାନ କରିବା ନିମନ୍ତେ ଆସିଲେ। ଯେହେତୁ ସେ ଆମମାନଙ୍କ ନିମନ୍ତେ ଏହି ଧରାପୃଷ୍ଠକୁ ଆସିଲେ, ଏହା ଆମମାନଙ୍କ ଜୀବନ ସହିତ ଜଡ଼ିତ ଅଟେ। ଆଦି 1:26ରେ ଲେଖାଯାଏ, ଏଥିଉତ୍ତାରେ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ଆମ୍ଭେମାନେ ଈଶ୍ୱରଙ୍କ ସାଦୃଶ୍ୟରେ ନିର୍ମିତ ହେଲେ। ଈଶ୍ୱର ନିଜ ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କଲେ। ତାଙ୍କ ପରି କରିକି ସେ ମନୁଷ୍ୟକୁ ନିର୍ମାଣ କରୁଅଛନ୍ତି। ପୁଣି ସମସ୍ତ ପୃଥିବୀ ଓ ଭୂମିରେ ଗଗନଶୀଳ ଜନ୍ତୁ, ପୁଣି ଜଳଚର ପ୍ରାଣୀ ଓ ଉଡ଼ନ୍ତା ପକ୍ଷୀଗଣ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରିବାକୁ ଈଶ୍ୱର ମନୁଷ୍ୟକୁ ଅଧିକାର ଦେଲେ। ପୁଣି ସମସ୍ତ ସୃଷ୍ଟ ବସ୍ତୁକୁ ବଶୀଭୂତ କରିବାକୁ ସେ ଅଧିକାର ଦେଲେ ମନୁଷ୍ୟକୁ। କିନ୍ତୁ ମନୁଷ୍ୟ ଈଶ୍ୱରଙ୍କ ବିରୁଦ୍ଧାଚରଣ କଲା। ମନୁଷ୍ୟ ସୃଷ୍ଟି ବସ୍ତୁର ବଶୀଭୂତ ହେଲା, ଈଶ୍ୱରଙ୍କର ଅବାଧ୍ୟ ହେଲା। ଯିଶାୟ 1:2-3ରେ ଲେଖାଯାଏ, ଗୋରୁ ଆପଣା ଖାଉନ୍ଦକୁ ଓ ଗର୍ଦ୍ଧବ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ। ଗୀତ ସଂହିତା 51:5ରେ ଲେଖାଯାଏ, ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ଓ ପାପରେ ମୋ ମାତା ମୋତେ ଗର୍ଭଧାରଣ କଲେ। ରୋମିଓ 3:23ରେ କୁହାଯାଏ, ଆମେ ସମସ୍ତେ ଜନ୍ମରୁ ପାପୀ ଅଟୁ। ଆମମାନଙ୍କର କାର୍ଯ୍ୟକଳାପ ପାପ ଅଟେ, ଆମମାନଙ୍କର ମନୋଭାବ ପାପ ଅଟେ, ଆମମାନଙ୍କର ମନର କଳ୍ପନା, ଚିନ୍ତା ସମସ୍ତ ବିଷୟ ପାପ ଅଟେ। ଆମମାନଙ୍କ ବିଦ୍ରୋହାଚରଣ ଯୋଗୁଁ ଯେଉଁ ପାପରେ ଆମେ ଜୀବନ କାଟୁଛୁ, ସେଥିରୁ ଆମେ ନିଜେ ନିଜକୁ ଉଦ୍ଧାର କରିପାରିବା ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ଆମେ ନିଜେ ନିଜକୁ ଉଦ୍ଧାର କରିବା ସମ୍ଭବ ନୁହେଁ। ରୋମିଓ 3:20ରେ ଲେଖାଯାଏ, ଆମ୍ଭେ ଆମ୍ଭର ଧର୍ମକର୍ମ ଦ୍ୱାରା ଧାର୍ମିକ ଗଣିତ ହୋଇପାରିବା ନାହିଁ। ଏହି ପାପୀ ମନୁଷ୍ୟକୁ ତା ପାପରୁ ଉଦ୍ଧାର କରିବା ପାଇଁ ଏକ ନିଷ୍ପାପ ବଳିର ଆବଶ୍ୟକତା ଥିଲା। କୌଣସି ପଶୁର ବଳି ଏହି ପାପରୁ ମନୁଷ୍ୟକୁ ଅନନ୍ତ କାଳ ପାଇଁ ଉଦ୍ଧାର କରିପାରିବ ନାହିଁ। କେବଳ ଈଶ୍ୱର ଯେ ପବିତ୍ର ଅଟନ୍ତି, ସେ ଏହି କାର୍ଯ୍ୟ ନିଜେ ସାଧନ କରୁଛନ୍ତି ତାଙ୍କର ପୁତ୍ରଙ୍କ ଦ୍ୱାରା। ଆମେ ଯଦି ସମ୍ପୂର୍ଣ୍ଣ ବାଇବଲକୁ ଦେଖୁ, ତାହେଲେ ଏହା ଏକ ପ୍ରେମ ପତ୍ର ଅଟେ। ତାହାଙ୍କର ସେ ପ୍ରେମ ପ୍ରଦର୍ଶନ କରୁଛନ୍ତି
ଆଉ ସେ ନିଜ ପୁତ୍ରଙ୍କୁ ଦାନ କରୁଅଛନ୍ତି ଏହି ଧରାପୃଷ୍ଠକୁ। ଆମମାନଙ୍କ ପାପରୁ ଆମମାନଙ୍କୁ ପରିଷ୍କୃତ କରିବା ପାଇଁ ଯେଉଁ ବଳିର ଆବଶ୍ୟକତା ଥିଲା, ସେ ନିଜ ପୁତ୍ରଙ୍କ ଦ୍ୱାରା ତାହା ସାଧନ କରୁଛନ୍ତି। କାରଣ ବାକ୍ୟରେ ଲେଖାଯାଏ, ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ସୃଷ୍ଟିକର୍ତ୍ତା ଈଶ୍ୱର ନିଜ ପୁତ୍ରଙ୍କୁ ଏହି ଧରାପୃଷ୍ଠରେ ମନୁଷ୍ୟମାନଙ୍କ ମଧ୍ୟରେ ପଠାଉଅଛନ୍ତି, ଯଦ୍ୱାରା ସେ ମନୁଷ୍ୟ ଜାତି ନିମନ୍ତେ ମୃତ୍ୟୁଭୋଗ କରିବେ ଆଉ ଆମମାନଙ୍କ ପାପରୁ ଉଦ୍ଧାର କରିବେ। ଯୋହନ ଲିଖିତ ସୁସମାଚାରରେ ଯୋହନ ଲେଖନ୍ତି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ଅର୍ଥାତ୍ ଈଶ୍ୱର ଈଶ୍ୱରଙ୍କ ସଙ୍ଗରେ ଥିଲେ। ଯୋହନ 1:14 ଲେଖାଯାଏ, ସେହି ବାକ୍ୟ ଦେହବନ୍ତ ହେଲେ ପୁଣି ଆମ୍ଭମାନଙ୍କ ମଧ୍ୟରେ ବାସ କଲେ, ଆମ୍ଭେ ତାହାଙ୍କ ମହିମାର ପ୍ରଭା ଦେଖିଲୁ, ଆଉ ସେହି ମୁହୂର୍ତ୍ତ ବଡ଼ଦିନ ଭାବରେ ଆମେ ପାଳନ କରୁ। ଈଶ୍ୱର ମନୁଷ୍ୟ ରୂପ ଧାରଣ କରୁଅଛନ୍ତି। ଲୁକ 2:10 ଲେଖାଯାଏ, ଭୟ କର ନାହିଁ, କାରଣ ଦେଖ, ତୁମ ସମସ୍ତଙ୍କ ନିମନ୍ତେ ଏକ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଜଣାଉଅଛି। ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ସୃଷ୍ଟିକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଈଶ୍ୱରଙ୍କ ଦୂତ ଏକ କୁଆଁରୀ କନ୍ୟା ନିକଟକୁ ଯାଉଛନ୍ତି, ପୁଣି କହୁଛନ୍ତି, ତାଙ୍କ ଉପରେ ଆତ୍ମା ଅବତରଣ କରିବେ ଓ ସେ ଗର୍ଭଧାରଣ କରି ପୁତ୍ର ପ୍ରସବ କରିବେ, ଓ ଯେ ଜାତ ହେବେ ସେ ପରାତ୍ପରଙ୍କ ଶକ୍ତିରେ ଜାତ ହେବେ, ଆଉ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଯୀଶୁଖ୍ରୀଷ୍ଟ କେବଳ ଏକ ବ୍ୟକ୍ତି ଏହି ଧରାପୃଷ୍ଠରେ, ଯିଏକି ମୃତ୍ୟୁଦଣ୍ଡ ଯୋଗ୍ୟ ନୁହନ୍ତି। ସେ କେବଳ ଗୋଟିଏ ବ୍ୟକ୍ତି ଯିଏ ଏହି ଧରାପୃଷ୍ଠକୁ ଆସିଲେ ମୃତ୍ୟୁବରଣ କରିବା ନିମନ୍ତେ, କିନ୍ତୁ ସେ ଆଜି ଜୀବିତ, ଆଉ ଆମେ ସମସ୍ତେ ବଞ୍ଚିବାକୁ ଚାହୁଁ, କିନ୍ତୁ ମୃତ୍ୟୁଭୋଗ କରିବୁ। ଆମେ କେହି କହି ନପାରୁ ଯେ ମୁଁ ପାପ କରିନାହିଁ। ଈଶ୍ୱରଙ୍କ କ୍ରୋଧ ଆମମାନଙ୍କ ଉପରେ ପ୍ରଜ୍ୱଳିତ ଥିଲା। ଈଶ୍ୱରଙ୍କ ଯେଉଁ ବ୍ୟବସ୍ଥା ଲଙ୍ଘନ କରିଛୁ, ତାହା ଅଭିଶାପ ପରି ଆମମାନଙ୍କ ମୁଣ୍ଡ ଉପରେ ଝୁଲୁଥିଲା। ତାହେଲେ ଏହି ପ୍ରକାର ନିଃସହାୟ ଅବସ୍ଥାରେ ମୃତ୍ୟୁଦଣ୍ଡ ଯୋଗ୍ୟ ଥିବା ସମୟରେ କଣ ମୋ ଜୀବନ ନିମନ୍ତେ କିଛି ଆଶା ଅଛି କି? ହଁ, ନିହାତି ଆମମାନଙ୍କ ନିମନ୍ତେ ଆଶା ଅଛି ସେହି ଖ୍ରୀଷ୍ଟଙ୍କ ଠାରେ। ଏ ଯେଉଁ ବ୍ୟବସ୍ଥା ଉଲ୍ଲଙ୍ଘନର ଅଭିଶାପ ମୋ ମୁଣ୍ଡ ଉପରେ ଝୁଲୁଛି, ସେଥିରୁ ଉଦ୍ଧାର ପାଇବାର ବାଟ ହିଁ ଏହି ବଡ଼ଦିନ ଅଟେ। ଗାଲାତୀୟ 3:14 ଲେଖାଯାଏ, ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। ଜଣେ ବିଶ୍ୱାସୀ ପକ୍ଷରେ ଖ୍ରୀଷ୍ଟମାସ ଏହି ପ୍ରକାର ଅଟେ। ବିଚାର ସ୍ଥାନରେ ବିଚାରିତ ହୋଇ ମୁଁ ଦୋଷୀ ସାବ୍ୟସ୍ତ ହୋଇଛି। ମୋ ସପକ୍ଷରେ କୌଣସି ଓକିଲ ନାହିଁ। ସମସ୍ତ ତଥ୍ୟ ଯାହା ଦିଆଯାଉଅଛି ତାହା ମୋର ବିରୁଦ୍ଧରେ ଅଛି। ଆଉ ସମସ୍ତେ ବିଚାର ସ୍ଥାନ ଛାଡ଼ିବା ପୂର୍ବରୁ ନିଜେ ବିଚାରପତି ମୋ ପାଖକୁ ଆସିବେ, ପୁଣି କହିବେ, ତୁମର ସମସ୍ତ ଦୋଷ ଓ ଦଣ୍ଡ ମୁଁ ମୋ ଉପରକୁ ନେଉଅଛି, ତୁମେ ବିନା ଦୋଷରେ ଯାଇପାର ବୋଲିକି କୁହନ୍ତି। ଠିକ୍ ସେହି ପ୍ରକାର ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କଲେ। ମୁଁ କେବଳ ବିଶ୍ୱାସ କରିବା ଦ୍ୱାରା କ୍ଷମା ପ୍ରାପ୍ତ ହେଉଅଛି। ମୁଁ ବିଶ୍ୱାସ କରିବା ଦ୍ୱାରା ଜୀବନ ପ୍ରାପ୍ତ ହେଉଅଛି। ବିଚାରପତି ଯେତେବେଳେ ମୋ ଦଣ୍ଡ ତାଙ୍କ ଉପରକୁ ନେଉଅଛନ୍ତି, ସେହି ସମୟରେ ମୁଁ ରକ୍ଷା ପାଇବା ପାଇଁ କିଛି ଯଦି କରିବାର ଅଛି, ତାହା କେବଳ ତାହାଙ୍କଠାରେ ବିଶ୍ୱାସ କରିବାର ଅଛି କି ସେ ମୋ ନିମନ୍ତେ ମୋ ସ୍ଥାନରେ ମୋର ଦୋଷ ତାଙ୍କ ନିଜ ଉପରକୁ ନେଉଅଛନ୍ତି, ଆଉ ମୁଁ ସେହି ସମସ୍ତ ଦଣ୍ଡରୁ ମୁକ୍ତ ଅଟେ। ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତହିଁରେ ପରିତ୍ରାଣ ପ୍ରାପ୍ତ ହେବ। ନିଜ ହୃଦୟରେ ବିଶ୍ୱାସ କରନ୍ତୁ ଯେ ଖ୍ରୀଷ୍ଟ ଆପଣଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରିଅଛନ୍ତି। ତହିଁରେ ତୁମେମାନେ ପରିତ୍ରାଣ ପ୍ରାପ୍ତ ହେବ ଆଉ ନିଜ ନିଜ ପାପରୁ ଉଦ୍ଧାର ହେବ। ହୁଏତ ଆପଣମାନଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରିପାରେ ଯେ ଯୀଶୁଖ୍ରୀଷ୍ଟ ଜନ୍ମ ଏବଂ ମୃତ୍ୟୁ ଆଜି ମୋ ଜୀବନରେ କି ପ୍ରକାର ପ୍ରଯୁଜ୍ୟ ଅଟେ। ଏହା ତ ଅତି ପୁରା କାଳରେ ହୋଇଥିଲା, କିନ୍ତୁ ଆଜିର ଦିନରେ ଏହା କି ପ୍ରକାର ପ୍ରଯୁଜ୍ୟ ଅଟେ। ଗୋଟିଏ ଛୋଟ ଉଦାହରଣ ଦ୍ୱାରା ମୁଁ ଆପଣମାନଙ୍କୁ ଏହା ବୁଝାଇବା ପାଇଁ ଚେଷ୍ଟା କରିବି।
1947 ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନ ହେଲା। ବର୍ତ୍ତମାନ ଆମେ ପ୍ରାୟତଃ ଯେତେ ଲୋକ ଜୀବିତ ଅଛୁ ସେହି ସମୟରେ କେହି ବି ଜନ୍ମଗ୍ରହଣ କରିନଥିଲୁ। କିନ୍ତୁ ଆଜି ମଧ୍ୟ ଆମେ ନିଜକୁ ସ୍ୱାଧୀନ ବୋଲି ଘୋଷଣା କରୁଛୁ। କାହିଁକି? କାହିଁକି ଆମେମାନେ ନିଜକୁ ସ୍ୱାଧୀନ ବୋଲି ଘୋଷଣା କରୁଛୁ? ଏଇଥିପାଇଁ ଯେ କେବଳ ଆମେ ବିଶ୍ୱାସ କରୁଛୁ। କାରଣ ଆମେ ଏହା ବିଶ୍ୱାସ କରୁଛୁ ଯେ ଆମେ ସ୍ୱାଧୀନ ଭାରତର ନାଗରିକ, ଆମେ ସ୍ୱାଧୀନ ହୋଇଛୁ, ଆମେ ସ୍ୱାଧୀନ ଅଟୁ। ଆଉ ଠିକ୍ ସେହି ପ୍ରକାର ଖ୍ରୀଷ୍ଟଙ୍କର ଜନ୍ମ ଏବଂ ମୃତ୍ୟୁ ଆମମାନଙ୍କ ଜୀବନ ସହିତ ଜଡ଼ିତ ଅଟେ। ଆଉ ଆମମାନଙ୍କ ଜୀବନରେ ମଧ୍ୟ ତାହା ଆଜି ବାସ୍ତବ ଅଟେ, କେବଳ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା। ବଡ଼ଦିନରେ ଖ୍ରୀଷ୍ଟ ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ, କିନ୍ତୁ ସେହି ଖ୍ରୀଷ୍ଟ ଆଜି ଆପଣଙ୍କ ଜୀବନରେ ଜନ୍ମଗ୍ରହଣ କରିଛନ୍ତି କି? ଯଦି ସେ ଆପଣଙ୍କ ଜୀବନରେ ଜନ୍ମଗ୍ରହଣ କରିଛନ୍ତି, ତେବେ ଯାଇ ଏହି ବଡ଼ଦିନ ଆପଣଙ୍କ ନିମନ୍ତେ ଏକ ଉତ୍ସବର ଦିନ ହେବ, ଏକ ଆନନ୍ଦଜନକ ଦିନ ହେବ, ଏକ ପର୍ବର ଦିନ ହେବ। ଯଦି ସେ ଆପଣଙ୍କ ହୃଦୟରେ ଆଜି ଜନ୍ମଗ୍ରହଣ କରିନାହାନ୍ତି, ତାହେଲେ ଆଉ ବିଳମ୍ବ କାହିଁକି? କାହାକୁ ଅପେକ୍ଷା କରୁଛନ୍ତି? ଉତ୍ତମ କାର୍ଯ୍ୟ ନିମନ୍ତେ ଆଉ ବିଳମ୍ବ କାହିଁକି? ଯଦି ଖ୍ରୀଷ୍ଟ ଆପଣମାନଙ୍କର ହୃଦୟରେ ଜନ୍ମ ନିଅନ୍ତି, ତେବେ ଯାଇ ଏହି ବଡ଼ଦିନ ଆପଣଙ୍କ ନିମନ୍ତେ ପ୍ରକୃତ ଆନନ୍ଦଜନକ ଦିନ ହେବ, ପ୍ରକୃତରେ ଏକ ବଡ଼ଦିନର ପର୍ବ ହେବ। ଆପଣଙ୍କର ବିଦ୍ରୋହ ମନୋଭାବ ପରିତ୍ୟାଗ କରି ଈଶ୍ୱରଙ୍କର ଯେଉଁ ବିରୁଦ୍ଧାଚରଣ କରିଛନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ ଯେଉଁ ପାପ କରିଛନ୍ତି, ଦିନ ପ୍ରତିଦିନରେ ଯେଉଁ ପାପ କରିଛନ୍ତି ଆଉ ଯେଉଁ ପାପ କରୁଛନ୍ତି, ତାହା ପରିତ୍ୟାଗ କରି ସେ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ଯେ ବିନା ମୂଲ୍ୟରେ ତାଙ୍କର ପାତିତ ରକ୍ତ ଦ୍ୱାରା ଆପଣଙ୍କ ପାପକୁ କ୍ଷମା କରି ନିଜ ସନ୍ତାନ କରିବା ନିମନ୍ତେ ଜଗିଛନ୍ତି। ଯଦି ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଆପଣଙ୍କ ତ୍ରାଣକର୍ତ୍ତା, ତେବେ ଆପଣ ସେହି ଅନନ୍ତକାଳୀନ ଈଶ୍ୱରଙ୍କ ସନ୍ତାନ ସନ୍ତତି ଅଟନ୍ତି। ସଦାସର୍ବଦା ଆପଣଙ୍କ ଉପରେ ଆଉ କୌଣସି ଦଣ୍ଡାଜ୍ଞା ନାହିଁ। ଯୋହନ 1:12 ଲେଖାଯାଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଯୋହନ 20:24-29 ମଧ୍ୟରେ ଥମାଙ୍କ ବିଷୟରେ ଲେଖାଯାଏ, ଏବଂ ଥମା ଏହି ପ୍ରକାର କୁହନ୍ତି, ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେହି ସବୁ ସ୍ଥାନରେ ମୋହର ଆଙ୍ଗୁଳି ନ ଦେଲେ ଏବଂ ତାହାଙ୍କ କକ୍ଷ ଦେଶରେ ମୋହର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। 29 ପଦରେ ଯୀଶୁ କୁହନ୍ତି, ଯୀଶୁ ତାଙ୍କୁ କହିଲେ, ତୁମ୍ଭେ ମୋତେ ଦେଖିବାରୁ ବିଶ୍ୱାସ କରିଅଛ। ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି, ସେମାନେ ଧନ୍ୟ। ଆଜି ହେଉଛି ସେହି ଦିନ, ଆମେ ସେହି ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁ, ତାହାଙ୍କର ଜନ୍ମ, ତାଙ୍କର ମୃତ୍ୟୁ, ପୁଣି ତାଙ୍କର ପୁନରୁତ୍ଥାନରେ ବିଶ୍ୱାସ କରୁ, ଆଉ ପୁଣି ସେହି ଅନନ୍ତ ଜୀବନର ଅଧିକାରୀ ହଉ। ଯଦି ଖ୍ରୀଷ୍ଟ ଆଜି ଆମମାନଙ୍କର ଜୀବନରେ ଆମମାନଙ୍କର ହୃଦୟରେ ଜନ୍ମଗ୍ରହଣ କରନ୍ତି, ତାହେଲେ ଏହି ବଡ଼ଦିନ, ଏହି ଖ୍ରୀଷ୍ଟମାସ ଆମମାନଙ୍କ ନିମନ୍ତେ ବାସ୍ତବରେ ଏକ ଆନନ୍ଦଜନକ ଏବଂ ଉଲ୍ଲାସଜନକ ଦିବସ ହେବ। ଏହା ଆମମାନଙ୍କ ନିମନ୍ତେ ଏକ ପର୍ବର ଦିବସ ହେବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ସେ ଆମମାନଙ୍କ ହୃଦୟରେ ଜନ୍ମଗ୍ରହଣ କରନ୍ତୁ, ଆଉ ପୁଣି ଆମମାନଙ୍କ ନିମନ୍ତେ ସେ ଆନନ୍ଦଜନକ ସୁସମାଚାର ଯାହା ସେ ଦେଲେ, ତାହା ଆମମାନଙ୍କ ଜୀବନରେ ବାସ୍ତବ ହେଉ। ଧନ୍ୟବାଦ।